ବାଲେଶ୍ୱର ସହରରେ ଦୁର୍ଗାପୂଜା ଉପଲକ୍ଷେ ଚଳଚଞ୍ଚଳ ହୋଇ ଉଠିଛି ସାରା ସହର। ସବୁଆଡ଼େ ଦେଖିବାକୁ ମିଳିଛି ଜନଗହଳି। ଏନେଇ ଶ୍ୟାମ ପରିବାର ପକ୍ଷରୁ 6 ବର୍ଷ ଧରି ଲୋକମାନଙ୍କୁ ପାଣି ବଣ୍ଟନ କରିଥାନ୍ତି। ଏଥିରେ ପ୍ରଦୀପ ପ୍ରଧାନ କହିଛନ୍ତି ଯେ ଯେଉଁ କାମ ସରକାର କରିବା କଥା ସେହି କାମ ସରକାର ନ କରିବାରୁ ସେମାନେ 5-6 ବର୍ଷ ହେଲା କରିଆସୁଛନ୍ତି। ଏଥିରେ ସମସ୍ତ ମେମ୍ବର ପ୍ରଦୀପ ପ୍ରଧାନ, ଓମପ୍ରକାଶ ତିବ୍ରୱାଲ, ସୁରେଶ ଅଗ୍ରୱାଲ, ବିଜୟ ଚୌଧୁରୀ, ରାଜକୁମାର ପ୍ରଧାନ, ପିଣ୍ଟୁ ପେରୱାଲ, ଗିରିଶ ମିଶ୍ରା, ସୁନୀତ ମିଶ୍ରା, ଅନିତା ପ୍ରଧାନ, ସୁଧାର ଅଗ୍ରୱାଲ, ଅଭିଷେକ ଶର୍ମା, ରାଜେନ୍ଦ୍ର ଖଣ୍ଡେଲୱାଲ, ମହିତ ପ୍ରଧାନ, ସନମ ପେରୱାଲ, ନିଶା ମୋଦି, ରଶ୍ମି ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ମୁଁ ସୁରେଶ କୁମାର ଅଗ୍ରୱାଲ, ଶ୍ରୀ ଶ୍ୟାମ ପରିବାର ଜଣେ ସଦସ୍ୟ। ଆମେ ପ୍ରଥମେ ସମସ୍ତ ବାଲେଶ୍ୱରବାସୀଙ୍କୁ ବିଜୟାଦଶମୀର ଅଭିନନ୍ଦନ ଜଣାଉଛି। ଆମ ଶ୍ୟାମ ପରିବାର ତରଫରୁ ପ୍ରତ୍ୟେକ 5 ବର୍ଷଠୁ ଆମର ପାଣିର ବ୍ୟବସ୍ଥା କରାହେଉଛି କଚେରୀ ମାର୍କେଟ ଭିତରେ, ଯେଉଁଟାକି ଲୋକଙ୍କର ପାଣି ପିଇବା ପାଇଁ ବ୍ୟବସ୍ଥା ନଥାଏ। ଆମେ ଏଠି ବ୍ୟବସ୍ଥା କରୁଛୁ, ଲୋକଙ୍କର ବହୁତ ସନ୍ତୁଷ୍ଟି ମିଳୁଛି ଆଉ ବହୁତ ଖୁସି ହେଇକି ଆମକୁ ଆଶୀର୍ବାଦ ଦେଉଛି। ଆମେ ବି ଚାହୁଁଛୁ ଲୋକଙ୍କର ଆଶୀର୍ବାଦ ଆମ ଉପରେ ଥାଏ। ଆମେ ଏଇଭଳିଆ ସମସ୍ତଙ୍କ ପାଇଁ ଆମେ ସେବା କରି ଚାଲିଥିଲୁ। ଅଗ୍ରୱାଲ, ଶ୍ୟାମ ପରିବାର କା ସଦସ୍ୟ। ହମ ଲୋକ ଶ୍ୟାମ ପରିବାର ମେ ୟା ପାଣି 5 ସାଲକୁ ପିଲା ରହେ ହେଁ। ଲୋକଙ୍କୁ ପ୍ରାୟ 25-30 ହଜାର ଗିଲାସ ପାଣି ଲଗତା ହେ। ରାତ ମେ 2-3 ବଜେ ତକ ପାଣି ଚଲତା ହେ। ଭଗବାନ କା ଆଶୀର୍ବାଦ ହେ। 5 ବରଷସେ ବରାବର ହମ ଲୋକ ପାଣି ପିଲାତେ ହେଁ। ପବ୍ଲିକ କା ସେବା ମେ ଶ୍ୟାମ ପରିବାର ହରଦମ ନାନା ରକମ ପ୍ରୋଗ୍ରାମ କରତେ ହେ। ସୁଶାନ୍ତ ଭାଇ, ଏଇ ଶ୍ୟାମ ପରିବାର ପ୍ରତ୍ୟେକ ବର୍ଷ ପାଣି ଦିଆହେଉଛି। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ନବମୀରେ ପାଣି ଦିଆହେଉଛି। ଆଉ ଶ୍ୟାମ ପରିବାର ପରିବାରରେ ଆପଣ ସମସ୍ତେ ପାଣି ପାଉଛନ୍ତି, ସମସ୍ତେ ଫ୍ୟାମିଲି ସବୁ ଲୋକ ସମସ୍ତେ ପାଉଛନ୍ତି। ଏଇଟା 5 ବର୍ଷ ଉପରେ ହେଲାନି, ଏ ପାଣି ସମସ୍ତେ ଖାଉଛନ୍ତି। श्याम परिवार के सदस्य हूँ और हम सारे ये सब यहाँ श्याम परिवार के सदस्य हैं। और पिछले कई सालों से हम लोग यहाँ ये दुर्गा पूजा के समय में पानी पिलाते हैं, क्योंकि सबको पानी की दरकार रहती है। व्यवस्था और जगह बहुत कम है, तो यहाँ पिलाने से पुण्य भी मिलता है और सबका प्यास बुझता है तो अच्छा लगता है। और ये हमारी जो श्याम परिवार की संस्था है, और भी भजन कीर्तन और भी कर के सेवा कार्य करती रहती है। और हम लोग शाम को 5 बजे से लगा रखे हैं और रात 11-12 बजे तक ये चलेगा। और बस ये करके खुशी मिलती है। सारे सदस्य सारे शाम परिवार के हैं और थोड़े आते रहेंगे, जुड़ते रहेंगे।